ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ମୋର ଆଉ ଗୋଟେ ଭିଡ଼ିଓକୁ ମୁଁ ସ୍ୱାଗତ ଜଣାଉଛି। ଆପଣମାନେ ସମସ୍ତେ ଭଲ ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ଭଲ ଥିବେ ଆଉ ମୁଁ ବି ବହୁତ ଭଲ ଅଛି। ଦିଦିଙ୍କ ମ୍ୟାରେଜ୍ ସରିଯାଇଥିଲା ତ ତା ପରଦିନ ଆମେ ବାହାରି ଯାଇଥିଲୁ ମନ୍ଦିର ଦର୍ଶନ ପାଇଁ। ଏଇଠି ଦେଖନ୍ତୁ, ଆମ ସୁନ୍ଦର ହିରୋକୁ ମୁଁ ଲଗେଇ ଦେଉଥିଲି ପାଉଡ଼ର କ୍ରିମ୍। ଏଇଠି ଆସିକି ଆମେ ମନ୍ଦିରରେ ପହଞ୍ଚିଗଲୁ। ମନ୍ଦିର ସବୁ ସମସ୍ତେ ବାହାରିଥିଲୁ, ବଟ୍ ମୁଁ, ଖୁସି ଆଉ ମାମା ଆଉ ଦୀପ୍ତି, ଆମେ ଚାରିଜଣ ଆଗ ପଳେଇ ଆସିଥିଲୁ, କାରଣ ମୋତେ ତାପରେ ଭୁବନେଶ୍ୱର ବାହାରିବାର ଥିଲା। ତ ରିସେପସନ୍ ଥିଲା କାଲି, କିନ୍ତୁ ମୋର ଯେହେତୁ ତ ମୋତେ ଆସିବାକୁ ପଡ଼ିଲା। ଏଇଠି ଦେଖନ୍ତୁ, ଏଇ ଦୁଇ ଜଣ ହେଉଛନ୍ତି, ସେ ହେଉଛି ଖୁସି ଆଉ ସେ ହେଉଛି ଦୀପ୍ତି। ଦୁଇ ଜଣ ମୋ ମାଉସୀଙ୍କ ଝିଅ। ତାପରେ ମନ୍ଦିରରେ ଯେହେତୁ ଫୋନ୍ ଆଲାଉ ନାହିଁ, ଫୋନ୍ ଆମେ ବାହାରେ ଷ୍ଟାଣ୍ଡରେ ରଖି ମନ୍ଦିର ଭିତରକୁ ଯାଇଥିଲୁ। ମନ୍ଦିର ଭିତରକୁ ଯାଇକି ଜଗାରେ ଏତେ ଭିଡ଼ ହେଇଥିଲା। ସକାଳ ଟାଇମ୍ରେ ଯେହେତୁ ଯାଇଥିଲୁ, ଏତେ ଭିଡ଼ ହେଇଥିଲା। ତ ଦର୍ଶନ ତ କଲୁ, ବଟ୍ ଭଲସେ ମୁଁ ଦେଖିପାରିଲିନି, କାରଣ ଏତେ ଗହଳି ହେଇଥିଲା। ପାଖରେ ଥାଇକି ବି ମୁଁ ଠିକ୍ସେ ଦେଖିପାରିଲିନି। ତାପରେ ସେଇଠି ଆମେ ପ୍ରସାଦ ଖାଇକିରି ବାହାରି ପଡ଼ିଥିଲୁ ବସ୍ ଷ୍ଟାଣ୍ଡ। ଏଠି ମାମା ଆଉ ଖୁସି ଦୁଇ ଜଣ ଆଉ ଦୀପ୍ତି ତିନି ଜଣ ମୋତେ ଯାଇଥିଲେ ବସ୍ ଷ୍ଟାଣ୍ଡ ଛାଡ଼ିବାକୁ, କାରଣ ସେମାନେ ରହିବେ। କାଲି ରିସେପସନ୍ ଅଛି ଦିଦିଙ୍କର, ସରିଲେ ସେମାନେ ଯିବେ। ତ ସେମାନେ ରହିଥିଲେ, ମୋତେ ଆସିଥିଲେ ବସ୍ ଷ୍ଟାଣ୍ଡରେ ଛାଡ଼ିବାକୁ। ତ ଇଚ୍ଛା ତ ହେଉନଥିଲା ଯିବାକୁ, ବଟ୍ ଯିବାକୁ ତ ପଡ଼ିବ। ଆଉ ଏଇଠି ଖୁସିର ଖାଇବା କେବେ ଷ୍ଟପ୍ ହୁଏନି। ତାପରେ ମୋତେ ସେମାନେ ଛାଡ଼ିବାକୁ ଆମେ ଫାଇନାଲି ବସ୍ ଷ୍ଟାଣ୍ଡ ପାଖାପାଖି ହେଇଗଲୁ। ସେଇଠି ବସ୍ ତ ନଥିଲା। ବହୁତ ଟାଇମ୍ ୱେଟ୍ କଲା ପରେ ଆସିଲା ବସ୍। ତ ବସ୍ରେ ମୁଁ ଆସିଗଲି ଭୁବନେଶ୍ୱର। ତ ବର୍ଷା ବି ବହୁତ ଜୋରରେ ଉଠାଇଥିଲା, ବଟ୍ ହେଇନଥିଲା ବର୍ଷା। ସମସ୍ତଙ୍କୁ ଛାଡ଼ିକି ଆସିବାକୁ ମୋତେ ଭଲ ଲାଗୁନଥିଲା, ବଟ୍ ଆସିବାକୁ ତ ପଡ଼ିବ ନା। ତ ସେଥିପାଇଁ ମନଟା ବହୁତ ଦୁଃଖ ଥିଲା। ସମସ୍ତେ ସେଇଠି ରହିଗଲେ, ମୁଁ ଏକା ହିଁ ପଳେଇ ଆସିଲି। ତାପରେ ଦେଖନ୍ତୁ, ଭୁବନେଶ୍ୱରରେ କେତେ ବର୍ଷା ହେଉଛି। ସେଇଠି ଦେଖନ୍ତୁ, ଗୋଟେ ଛୋଟ ଛୁଆଟାକୁ ବର୍ଷାରେ ଓଦା କରିକି ନେଉଛନ୍ତି। କିଛି ହୁଏତ ଅର୍ଜେଣ୍ଟ ଥାଇପାରେ, ସେଥିପାଇଁ ତାକୁ ଓଦା କରୁଛନ୍ତି। କୁନି ଛୁଆଟେ ବର୍ଷାରେ ଓଦା ହେଉଛି। ତାକୁ ଦେଖନ୍ତୁ, ସେ କେମିତି ଅନେଇଛି ବି। କ୍ୟୁଟ୍ ଛୁଆଟେ ହେଇଥିଲା ଆଉ କିଛି। ତାପରେ ମୁଁ ଟିକେ ଏକ୍ସପ୍ଲାନେଟ୍ ପଳେଇ ଆସିକି ଖାଇକି ବାହାରି ଗଲି। ଗୋଟେ ଭାଇଙ୍କ ମ୍ୟାରେଜ୍ ଥିଲା, ତ ସେଇଠିକି ଯାଇ ପହଞ୍ଚି ଯାଇଥିଲି। ରହୁଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିଦେବେ। ଧନ୍ୟବାଦ।